କରୋନା ରୋଗୀଙ୍କ ମୃତ୍ୟୁ ପରେ ଶବଦାହ କରିବା ପାଇଁ ପ୍ରଶାସନ ଦ୍ୱାରା ଚିହ୍ନଟ କରାଯାଇଥିବା ଅସ୍ଥାୟୀ ଶ୍ମଶାନକୁ ନେଇ ଗ୍ରାମବାସୀମାନଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଫଳରେ ଦୀର୍ଘ 6 ଘଣ୍ଟା ଧରି ରାସ୍ତାକଡ଼ରେ ଆମ୍ବୁଲାନ୍ସ ଭିତରେ ଜଣେ କରୋନାରେ ମୃତ ବ୍ୟକ୍ତିଙ୍କ ଶବ ପଡ଼ି ରହିଥିବାର ଦେଖିବାକୁ ମିଳିଥିଲା। ମିଳିଥିବା ସୂଚନା ଅନୁଯାୟୀ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ସହରର ଭାଗବତ ବେହେରା ନାମକ ଜଣେ ବ୍ୟବସାୟୀ କରୋନାରେ ଆକ୍ରାନ୍ତ ହେବା ପରେ ତାଙ୍କର ମୃତ୍ୟୁ ହୋଇଥିଲା। ତେଣୁ ସକାଳ ସମୟରେ ତାଙ୍କ ଶବକୁ ଫିରିଙ୍ଗିଆକୁ ଅଣାଯାଇ କୋଭିଡ୍ ରୋଗୀଙ୍କ ଶବଦାହ ପାଇଁ ପ୍ରଶାସନ ପକ୍ଷରୁ ଚିହ୍ନଟ କରାଯାଇଥିବା ଜାଗାକୁ ଆଣିଥିଲେ। କିନ୍ତୁ ଏହି କଥା ଜଣାପଡ଼ିବା ପରେ ସ୍ଥାନୀୟ ମାଝିପଡ଼ା, ଫିରିଙ୍ଗିଆ ଉପରପଡ଼ା, ନାହାନାଗା ଓ ଘଟିସାହିର ଲୋକମାନେ ସେଠାରେ ଚଳପ୍ରଚଳ କରୁଥିବାରୁ ଉକ୍ତ ସ୍ଥାନରେ କରୋନା ରୋଗୀଙ୍କ ଶବଦାହ କରିବାକୁ ବିରୋଧ କରିଥିଲେ। ଏମିତିକି କିଛି ସମୟ ପାଇଁ ଉତ୍ତ୍ୟକ୍ତ ଲୋକମାନେ କାଶିନିପଦର ଫିରିଙ୍ଗିଆ ରାସ୍ତାର ମଝିପଡ଼ା ଘଟି ନିକଟରେ ରାସ୍ତାରୋକ ମଧ୍ୟ କରିଥିଲେ। ପରେ ଖବର ପାଇ ଘଟଣାସ୍ଥଳରେ ଫିରିଙ୍ଗିଆ ତହସିଲଦାର ପୁନମ ରାଉତ, ଥାନା ଅଧିକାରୀ ପି ଶ୍ୟାମସୁନ୍ଦର ରାଓ ଓ ପୁଲିସ ଫୋର୍ସ ସହ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିଥିଲେ। ତଥାପି ଲୋକମାନେ ପ୍ରଶାସନର କୌଣସି କଥା ବୁଝିନଥିଲେ, ଯେଉଁଥିପାଇଁ କି ପ୍ରଶାସନ ଓ ପୁଲିସକୁ ନାକେଦମ ହେବାକୁ ପଡ଼ିଥିଲା। ପରେ ଘଟଣାସ୍ଥଳରେ ଫିରିଙ୍ଗିଆ ପାନକୁଳ ସମାଜ ସଭାପତି ଚନ୍ଦ୍ରମୋହନ ନାୟକ ପହଞ୍ଚି ପୁଲିସ ଓ ପ୍ରଶାସନ ସହ ମିଶି ସ୍ଥାନୀୟ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ଅନ୍ୟତ୍ର ମାଝିପଡ଼ା ଘଟି ନିକଟରେ ଥିବା ଏକ ନିଛାଟିଆ ଜାଗାରେ ଶେଷରେ ଶବ ସତ୍କାର କରାଯାଇଥିଲା। କନ୍ଧମାଳ ଜିଲ୍ଲାରୁ ହେମନ୍ତ ଦିଗାଲଙ୍କ ରିପୋର୍ଟ, କୋଣାର୍କ ଲାଇଭ।